ଆସିଅଛ ପ୍ରଭୁ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ, ତ୍ରାହି ପାଇ ଯାଇଛନ୍ତି ସଦ୍ବେ ଏ ଦ୍ୱାପର ଯୁଗରୁ। ପ୍ରଭୁ ଆ ସୁଶ୍ୟାମଳ ନୀଳବର୍ଣ୍ଣ କୋଟି ତଟେ ପିତ ଯେ ବସନ, ସ୍କନ୍ଦରେ ପୈତା ପ୍ରଭୁ ଶିରରେ ମୟୂର ଚନ୍ଦ୍ରିକା ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ଆଜି ଭକ୍ତ ହାତ ଯୋଡ଼ି କରେ ଅନୁରୋଧ, ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କରି ଦିଅ ମୋତେ ଦ୍ୱାପର ଯୁଗରୁ। ତଥାସ୍ତୁ ନୁହ ପ୍ରଭୁ, ମୁଁ ପରା ଭକ୍ତ, ତମେ ପରା ଭଗବାନ, ଯୁଗ ଯୁଗ ପାଇଁ ପ୍ରଭୁ ତମେ ଭକ୍ତ ଡୋରିରେ ବନ୍ଧା। ତମେ କ'ଣ ଭକ୍ତର ମନୋକାମନା ପୂର୍ଣ୍ଣ କରିପାରିବନି ଠାକୁରେ? ହାତ ଯୋଡ଼ି କରେ ଅନୁରୋଧ ପ୍ରଭୁ, ଭକ୍ତର ଆକୁଳ ଚିତ୍କାର ଶୁଣ ପ୍ରଭୁ, ଆଜି ଭକ୍ତର ମନୋକାମନା କର ଯେ ପୂରଣ, ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କରି ଦିଅ ମୋତେ ରାକ୍ଷସ ଜନ୍ମରୁ। ତଥାସ୍ତୁ ନୁହ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। ଆଜି କଂସ ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହୁଏ, ହେଲେ ମୁଁ କଂସ। କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ, ଆଉ ଦଶମ ଭକ୍ତି ମୋରି ଦର୍ଶନ ଶାସ୍ତ୍ର ଅନୁସାରେ ବୈରୀ ଭକ୍ତି। ଆଜି ବୈରୀ ଭକ୍ତିରେ ପୂଜା କରିବି ନାରାୟଣଙ୍କୁ। ତେଣୁ ହେ କୃଷ୍ଣ ଆସ, ଅପେକ୍ଷା କରିଅଛି ତ୍ରିଭୁବନ ବିଜୟ କଂସ, ରଣ କର କଂସ ସହିତରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।